ମୋର ଟିକେ ଅବହେଳା ପାଇଁ ମୋ ଗୋଡ଼ର ଆଜି ଏମିତି କିଛି ଅବସ୍ଥା ହେଇଯିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗକୁ। ତ ଆଜି ସକାଳୁ ଉଠିକି ଦେଖିଲା ବେଳକୁ ଆମ ଦୁଆରେ ଠିଆ ହେଇଛି ବେପାରୀ। କଣ ପାଇଁ ନା ଆଗକୁ ଆସୁଛି ସାବିତ୍ରୀ, ଆଉ ସାବିତ୍ରୀ ପାଇଁ ଶଙ୍ଖା, ସିନ୍ଦୁର ଆଉ ସବୁ କିଛି ନେଇକି ସେ ଆସିଥିଲେ ବେପାର କରିବା ପାଇଁ। ଆଉ ସେଇଥିପାଇଁ ମୋ ବୋଉ ଆଉ ଖୁଡ଼ି ହେରିକା ସମସ୍ତେ ମିଶିକି ଲାଗି ପଡିଛନ୍ତି ସବୁ କିଣାକିଣି କରିବା ପାଇଁ। ଆଉ ଆମ ଘରୁ ତିନିଟା ଯେହେତୁ ଯିବ ସାବିତ୍ରୀ ଭାର, ସେଇଥିପାଇଁ ମୋ ବୋଉ ତିନିଟା ପୁଡ଼ିଆ ବାନ୍ଧିକି ନେଇ ଆସିଲା। ଆଉ ହଁ, ମୁଁ ଯୋଉ କହୁଥିଲି ମୋ ଗୋଡ଼ ଖଣ୍ଡିଆ କଥା, ଦେଖନ୍ତୁ ମୋ ଗୋଡ଼ର ଅବସ୍ଥା ମୁଁ ନିଜେ କଣ କରିଛି। କାହିଁକିନା ରୋଷେଇ କଲାବେଳେ ମୁଁ ଟିକେ ଜଗି ରଖି ଚଳିବା କଥା। ସେମିତି ଜଗି ରଖି ନ ଚଳିବାରୁ ନିଆଁ ଗୋଜଣାଟା ସିଧା ଆସିକି ମୋ ବୁଢ଼ା ଆଙ୍ଗୁଠି ଭିତରେ ପଶିଗଲା। ସେ କଣ ଚାଲିକି ଆସିକି ମୋ ଗୋଡ଼ ଭିତରେ ପଶିଗଲା କି ମୁଁ ହିଁ ନିଜେ ତା ପାଖକୁ ଗଲି ନ ଦେଖିକି? ଏମିତି ଟିକେ ଅବହେଳା ପାଇଁ ମୋ ଗୋଡ଼ର ଅବସ୍ଥା ଏମିତି କିଛି। ଯେହେତୁ ଲୁହା ଜିନିଷଟା ଗୋଡ଼ରେ ପଶିଗଲା ଆଉ ତା ଦେହରେ କଳଙ୍କି ବି ଲାଗିଥିଲା, ସେଇଥିପାଇଁ ଗୋଟେ ଟିଟାନସ୍ ନେଇଗଲି, ନହେଲେ ଇନଫେକ୍ସନ୍ ହେଇଯାଇଥାନ୍ତା। ଗୋଟେ ଟିଟାନସ୍ ନେଇକି, ଏତେ ସାରା ମେଡ଼ିସିନ ନେଇକି ଘରକୁ ପଳେଇ ଆସିଥିଲି। ତାପରେ ଖରାବେଳେ ଗାଧେଇ ପାଧେଇ ଭାତ ଖାଇ ଦେଇଥିଲି। ଆମର ଆଜି ଖାଇବାରେ ହେଇଥିଲା ଭାତ, ସୋୟାବିନ୍ ବଡ଼ି ତରକାରୀ, ତାପରେ ହେଇଥିଲା ଟମାଟୋ ବାଇଗଣର ଗୋଟେ ଚଟଣି। ତାପରେ ଏଇଠି ମୁଁ ଭାତ ଆଉ ସୋୟାବିନ୍ ବଡ଼ି ତରକାରୀ ସବୁ ଲଗେଇ ଖାଇ ଦେଇଥିଲି। ଖାଇବାଟା, ତରକାରୀଟା ବହୁତ ଟେଷ୍ଟ ହେଇଥିଲା, କାହିଁକିନା ମୁଁ କରିଥିଲି ନା। ଆଉ ଖାଇ ପିଇ ସାରିକି ମେଡ଼ିସିନ ଖାଇବାକୁ ଆସିଲା ବେଳେ ମୋର ମନେ ପଡ଼ିଲା, ଆରେ ଆରେ, ମୁଁ ତ ଖାଲି ପେଟର ମେଡ଼ିସିନଟା ଖାଇନି। ହଉ ଛାଡ଼, ଖାଲି ପେଟର ମେଡ଼ିସିନଟା ତ ଭୁଲି ଯାଇଛି, ଖାଇନି। ଏବେ କ'ଣ କରିବା? ଖାଇସାରିବା ମେଡ଼ିସିନଟା ଖାଇବା ପାଇଁ ପଡ଼ିବ। ଆଉ ଖାଇବା ପରର ମେଡ଼ିସିନ ଦିଟା ବି ଖାଇ ଦେଇଥିଲି। ଆପଣମାନଙ୍କ ଭିତରୁ କାହାକୁ ଡର ଲାଗେ ମେଡ଼ିସିନ ଆଉ ଇଞ୍ଜେକ୍ସନକୁ? ମୋତେ ତ ଜମା ବି ଡର ଲାଗେନି। ଆଉ କିଛି ପିଲା ଥିବେ, ନାଇଁ ନାଇଁ, ମୋତେ ଇଞ୍ଜେକ୍ସନ ଦିଅନି, ମୋତେ ଡର ଲାଗୁଛି। ହେଲେ ସତ କହୁଛି, ମୋତେ ଟୋଟାଲି ଡର ଲାଗେନି। ଆଉ ସତ କଥା, ମୋତେ ମେଡ଼ିସିନ ଯେତେ ଦେଲେ ବି ମୁଁ ସେତେ ଖାଇଦେବି। ହେଲେ ମୋ ଦେହ ଏମିତି ବେଳେ ବେଳେ ଖରାପ ହେଉଛି ବୋଲି ମୁଁ କହୁଛି, ମେଡ଼ିସିନ ମୋତେ ଭଲ ଲାଗେ ଖାଇବା ପାଇଁ, ଡର ଲାଗେନି। ହେଲେ ମୋତେ ଯଦି କିଏ କହିବ ଡେଲି ମେଡ଼ିସିନ ଖାଇବା ପାଇଁ, ମୋର ତ ବ୍ୟାଣ୍ଡ ବାଜି। ହେଲେ ମୋତେ ଡେଲି ଯିଏ ଇଞ୍ଜେକ୍ସନ ନେବା ପାଇଁ କହିବ, ମୁଁ ଏପଟେ ପାଞ୍ଚଟା ଆଉ ଏପଟେ ପାଞ୍ଚଟା ବି ମାନେ ବହୁତ ଖୁସିରେ ନେଇଯିବି। ମୋତେ ଟିକେ ବି ଇଞ୍ଜେକ୍ସନକୁ ଡର ଲାଗେନି, ସତ କଥା। ସାଙ୍ଗମାନେ, ଆଜି ଆପଣମାନଙ୍କୁ ବହୁତ ସାରା ଜ୍ଞାନ ଦେଇଦେଲି। ରହୁଛି, ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।